ଗୋଖାଦ୍ୟ ଦିଅ ହେ ସରକାର ଦାବି କରିଛନ୍ତି ଢେଙ୍କାନାଳର ଜୟପୁର ବାସିନ୍ଦା ବର୍ଷା ଆଣିଛି ଦୁର୍ଦ୍ଦଶା ରେଙ୍ଗାଳୀ ଠାରେ ବଢୁଛି ଜଳପତନ କବାଟ ଖୋଲିବାକୁ ବାଧ୍ୟ ହେଉଛନ୍ତି ସରକାର ବ୍ରାହ୍ମଣୀରେ ବନ୍ୟା ଆସି ଜୟପୁର ଗ୍ରାମ ଜଳମଗ୍ନ ହୋଇପଡ଼ିଛି ଏଥିପାଇଁ ମଣିଷ ଗାଈ ଗୋରୁ ଧନଜୀବନ ବିପଦଗ୍ରସ୍ତ ପୂର୍ବ ବଢ଼ିଠାରୁ ଗାଈ ଗୋରୁ ଚରିବାକୁ ଯାଇପାରି ନାହାନ୍ତି ଗ୍ରାମବାସୀଙ୍କ ପାଇଁ କିଛି ବି ବିକଳ୍ପ ନାହିଁ ସେତିକି ନୁହେଁ ଗାଁରେ ଚାଷୀ କରଜ କରିଥିଲେ ଧାନ ଚାଷ ଥୋଡ଼ ବାହାରିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା ଚାଷୀ ମୁଣ୍ଡରେ ଚଡ଼କ ପକାଇଲା ଏ ବନ୍ୟା ଏଥିପାଇଁ ସରକାର ଚାଷର କ୍ଷୟକ୍ଷତି ଆକଳନ କରିକି ସୁବିଧା କରନ୍ତୁ ଗାଈ ଗୋରୁଙ୍କ ଖାଇବା ନିମନ୍ତେ ଗୋଖାଦ୍ୟ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ସମସ୍ତେ ଗୁହାରି କରୁଛନ୍ତି ପନିପରିବା ମଧ୍ୟ ଜମିର ପଚି ନଷ୍ଟ ହୋଇଗଲାଣି ଚାଷ ପାଇଁ ସ୍ୱଳ୍ପ ମିଆଦୀ ଋଣ କରାଇଲେ ଜୟପୁର ବାସିନ୍ଦା ଅଳ୍ପକେ ବର୍ତ୍ତିଯାଆନ୍ତି ବୋଲି ଲୋକେ କହନ୍ତି ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ କୁସୁମ ଟିଭି ସାରେ ଜୟପୁର ଗ୍ରାମରୁ ମୁଁ କହୁଛି ଜଣେ କୃଷକ ଚାଷୀ ଜୟପୁର ଗ୍ରାମରେ ଆଜି କି 15 ଦିନ ହେଲା କି 12 ଦିନ ହେଲା ଗୋଟେ ଜବର ପ୍ରକାଣ୍ଡ ବଢ଼ି ହେଇଥିଲା ସରକାର ଚୁଡ଼ା ଗୁଡ଼ ଆଣି ବାଣ୍ଟିଥିଲେ ତାପରେ ତାଠୁ ବଳିକିରି ପ୍ରବଳ ବନ୍ୟା ହୋଇଗଲା ଘରୁ ବାହାରିବାକୁ ଫେର ନାହିଁ ଆଉ ଧାନ ଯେତେ ଧାନ ଚାଷ ହୋଇଥିଲା ସବୁ ଚାଲିଗଲା ଥୋର ବାହାରୁଥିଲା ଧାନ କିଏ ଫୁଲ ଖେଳଉଥିଲା ସବୁ ଖତମ ଉଡ଼ିଗଲା ନାହିଁ ଫେରେ ଜମି ଆଉ କିଛି ଆଜ୍ଞା ରେଙ୍ଗାଳିରୁ ଉପର ଦିଗରୁ ପାଣି ଆସିଲା ଯେ ଆଜ୍ଞା ସବୁ ମାଟିଗଲା ଯେ ଛାଡ଼ା ଯିବାକୁ ରାସ୍ତା ନାହିଁ କି ବଣ ଜଙ୍ଗଲ କିଛି ନାହିଁ ଯିବା ବହୁ ବଡ଼ ହଇରାଣ ହେଉଛନ୍ତି ଝାଡ଼ା ଯିବା ପାଇଁ ପାଣିରେ ଝାଡ଼ା ଯାଉଛନ୍ତି ଗାଧୋଉଛନ୍ତି ଏହିପରି ଏ ଗାଁର ଏମିତି ହେଉଛି ଯାହା ସରକାର ଆମେ ଚାଷ କରିଥିଲୁ ସେ ଋଣ ଆଣି ଋଣ ଆଣି ଇସି ଟିସି ସବୁ ନଷ୍ଟ କଲା ସରକାର କିପରି ଏ ଗ୍ରାମ କଥା ବୁଝିବେ ମୁଁ ଗୋଟିଏ କୃଷକ କହୁଛି ସରକାର କିପରି ଏ ଗ୍ରାମ କଥା ସବୁ ବୁଝିବେ ଗାଁକୁ ଆସି ଦେଖନ୍ତୁ ଗାଁକୁ ତ କୌଣସି ସରକାର ଲୋକ ଆସିପାରିବେ ନାହିଁ ବାଟ ନାହିଁ ରାସ୍ତା ନାହିଁ ପାଣିରେ ସବୁ ଜଳନାବ ଏହିପରି ସବୁ ହେଉଛି ସାର୍ ଆମେ ଆଉ କ'ଣ କରିବୁ କେମିତି ସରକାର ଏ କୃଷକମାନଙ୍କୁ ଗୋଟେ ଋଣ ବି ଦେଇପାରୁନି କୃଷକମାନେ କେମିତି ଚାଷ କରିକି ଟିକେ ଉନ୍ନତି ହେବେ ବୋଲି ଯେଉଁ ବ୍ୟାଙ୍କ ଅଫିସରମାନେ ବ୍ୟାଙ୍କରେ ବସିଛନ୍ତି ଗୋଟେ କୃଷକମାନଙ୍କୁ ଗୋଟେ ଋଣ ଦେଉନି କେମିତି କୃଷକମାନେ ଫେରଫାରେ କରି ଚଳିବେ କେମିତି କ'ଣ ହେବ ମୁଁ ଅନୁରୋଧ କରି ଆପଣଙ୍କୁ କହୁଛି କୃଷକମାନଙ୍କୁ ଟିକେ ସରକାର ଚାହାନ୍ତୁ ମୁଁ ଅନୁରୋଧ କରି ଆଜ୍ଞା ଆପଣଙ୍କୁ କହୁଛି ପ୍ରବଳ ବନ୍ୟା ହୋଇଗଲା ସବୁ ପାଣିରେ ଘେର ପାଣି ଘେରରେ ସବୁ ରହିଗଲେ ଆଉ ବାଟ ନାହିଁ କୁଆଡ଼େ କ'ଣ କିଛି ଚଳିବା ପାଇଁ ବୁଲିବା ପାଇଁ ଯିବା ପାଇଁ ପାଣି ଘେରରେ ସବୁ ଆଜ୍ଞା ରହିଗଲା ଆଜ୍ଞା ଦୂରରେ ଥାଇକି ଟିକେ ଦେଖନ୍ତୁ ଜୟପୁର ଗ୍ରାମଟା କେଉଁଠି ଅଛି।